ନମସ୍କାର ସାଙ୍ଗମାନେ। ଅସଲ ମଜାଟା କେତେବେଳେ ଆସେ ଜାଣିଛନ୍ତି? ଅସଲ ମଜାଟା ସେତେବେଳେ ଆସେ, ଯେତେବେଳେ ଆପଣଙ୍କୁ ଦୁର୍ବ୍ୟବହାର କରିଥିବା ମଣିଷଟି ପସ୍ତାଏ। ଗୋଟେ ଦିନ ହଉ ବରଂ ସେ ଚିନ୍ତା କରେ, "ନାଇଁ ନାଇଁ ନାଇଁ ନାଇଁ, ମୋର ଏ ମଣିଷ ସହିତ ଲାଗିବାର ନଥିଲା। ମୋର ଏ ମଣିଷକୁ ଏମିତି ବ୍ୟବହାର କରିବାର ନଥିଲା। ମୋର ଏଇ ମଣିଷଟିକୁ ଆଦୌ ଏମିତି କହିବାର ନଥିଲା, ଆଦୌ ଏମିତି ଦୁର୍ବ୍ୟବହାର କରିବାର ନଥିଲା।" ଏଇ ପଶ୍ଚାତାପଟା ବା ଏଇ ଜିନିଷଟା ଭାବିବା ତ ସାମ୍ନା ଲୋକ ଭାବିବା ନିହାତି ଦରକାର, ଯେଉଁମାନେ ଆପଣଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି କିମ୍ବା ଆପଣ ତାଙ୍କୁ ହୃଦୟର ସହିତ ଭଲ ପାଇବା ସତ୍ତ୍ୱେ ବି ସେମାନେ ଧୋକାବାଜ କାମ କରିଛନ୍ତି। ତାଙ୍କୁ ତ ଭାବିବା ପାଇଁ ଦିନେ ନା ଦିନେ ପଡ଼ିବ। ସେତେ ପର୍ଯ୍ୟନ୍ତ ଆପଣ ଜମା ପଛକୁ ହଟନ୍ତୁନି। ଏଇଟାକୁ ହିଁ କୁହାଯାଏ ପ୍ରକୃତ ସେଲ୍ଫ ଡିଫେନ୍ସ। ମତଲବ ନିଜର ଆତ୍ମସମ୍ମାନକୁ ଯୋଉଠି ଆପଣ ନିଜେ ବଞ୍ଚେଇକି ରଖିପାରୁନାହାନ୍ତି, ସେ ମଣିଷର କିଛି ମୂଲ୍ୟ ନାହିଁ। ଏକଦମ ସତ କଥା। ଆପଣ ଚିନ୍ତା କରିକି ଦେଖନ୍ତୁ। ପ୍ରକୃତ ଆପଣ ଜନ୍ମ ହେଇଥିଲେ ଆପଣଙ୍କଠୁ ବୟସରେ ସାନ ହେଇଥିବ କି ଆପଣଙ୍କ ଛୁଆ ପିଲା ବି ହେଲେ, ଏମିତି ମାନେ ଶୁଣେଇ ଦେଇଯିବ ଆପଣ ଚୁପ, "ନାଇଁ ନାଇଁ, ସେ ପଢିବିନି, ମୁଁ ଆଗକୁ ତା ସହିତ ଯୁକ୍ତି ତର୍କ କରିବିନି। ସବୁ ଉପର ବାଲା କରିଦେ, ମୁଁ କର କିଛି କରିବାର ନାହିଁ।" ଜମା ନୁହଁ। ଯିଏ କହିଛି, ଯିଏ ଆପଣଙ୍କ ସହିତ ସେଭଳିଆ ବ୍ୟବହାର କରିଛି, ତା ଭାବିବା ପାଇଁ ଦିନେ ସେ ମଜବୁର ହେଇଯିବ, ପ୍ରକୃତରେ ମୁଁ ଏଇ ଲୋକଟା ସାଙ୍ଗରେ କରିକି ବହୁତ ବଡ଼ ଭୁଲ କରିଦେଇଛି। ସେମିତି କରିବା ପର୍ଯ୍ୟନ୍ତ ନ ମାନେ ଫିଲ୍ ନ କରିବା ଯାଏଁ ଛାଡ଼ିବା ଉଚିତ ବି ନୁହଁ। ଜୟ ଜଗନ୍ନାଥ। ଯଦି କଥାଟି ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଜଣେଇବେ।